4 ଲକ୍ଷ ଜାଗାରେ ଆଜି ଏ କାର୍ଯ୍ୟକ୍ରମକୁ ଲୋକ ବସି ଦେଖିଛନ୍ତି ଏବଂ ଏଇଟା ଗୋଟେ ଦେଶର ସଚେତନତା ଦେଶର ଲୋକଙ୍କର ଭାଗିଦାରୀ ଲୋକମାନେ ସାଧାରଣ ଲୋକ କେମିତି ଅସାଧାରଣ ବ୍ୟକ୍ତିତ୍ୱ ହୋଇପାରନ୍ତି ତାର ଇଏ ଝଲକ ସେ 100 ଏପିସୋଡ଼ରେ ସବୁ ବର୍ଣ୍ଣନା କରିଛନ୍ତି ସବୁ ରାଜ୍ୟର ସବୁ ବର୍ଗର ସମାଜର ସବୁ ଅଞ୍ଚଳ ତଳ ପାହାଚରେ ଥିବା ଲୋକର ମାନେ ନିଚ୍ଛକ ଚିତ୍ର ସେ ସମସ୍ତଙ୍କ ଆଗରେ ଏ 100 ଏପିସୋଡ଼ ରଖିଛନ୍ତି 3 ଅକ୍ଟୋବର 2014ରୁ ନିରବିଚ୍ଛିନ୍ନ ଭାବରେ ଇଏ କାର୍ଯ୍ୟକ୍ରମ ଆଜି 100 ଏପିସୋଡ଼ରେ ପହଞ୍ଚି ଏବଂ କୌଣସି ରାଷ୍ଟ୍ର ମୁଖ୍ୟ ଦେଶର ଜନଜୀବନ ସହିତ ଏ ବିଷୟରେ ଖୋଲା ଆଲୋଚନା ଖୋଲା କଥା ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କୁ ସାଙ୍ଗରେ ଏକ ସାଙ୍ଗରେ ଗୋଟେ ଦେଶ 135 କୋଟିର ଦେଶକୁ ସମଗ୍ର ଦେଶକୁ ଏକାକାର କରିକି କହିବା ଏବଂ ତାଙ୍କ ମନର କଥାକୁ ଲୋକଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବା ଏ ହେଉଛି ଗୋଟେ ଅଭିନବ ପ୍ରୟାସ କହିଛନ୍ତି ଯେ ତା ବିକି କେମିତି ସମାଜସେବା କରୁଛି ତା ବିଷୟରେ ବି କହିଛନ୍ତି ଏବଂ ଓଡ଼ିଶା ବିଷୟରେ ବହୁତ ସମୟରେ ବହୁତ ବିଷୟ ସେ ଉପସ୍ଥାପନ କରିଛନ୍ତି 99 ଏପିସୋଡ଼ ଭିତରେ ଏବଂ ଆଜି ତ ଗୋଟେ ଜିଷ୍ଟ ଥିଲା ଯେଉଁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗକୁ ସେ ଆଣୁଥିଲେ ଏବଂ ୟାପରେ 101 ଏପିସୋଡ଼ ପୁଣି ଆରମ୍ଭ ହେବ ଗୋଟେ ଲଗାତାର ନିରବିଚ୍ଛିନ୍ନ କରୋନାରେ ଯେତେବେଳେ ଲୋକ ନିରାଶ ଅବସ୍ଥାରେ ଥିଲେ ଅନ୍ଧାରରେ ଥିଲେ ସେତେବେଳେ ଆଲୋକ ମାନେ ଯେଉଁ ସାମାନ୍ୟ ଆଲୋକ କିଏ ଦେଖାଇଥିଲେ ସେ ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ବିଚଳିତ ହୋଇନାହାନ୍ତି ବିବ୍ରତ ହୋଇନାହାନ୍ତି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ସଙ୍ଗୀନ ପରିସ୍ଥିତି କରୋନା ଭଳି ପରିସ୍ଥିତିକୁ ଓଭରକମ୍ କରିବା ପାଇଁ ଯାହା ଯାହା ଆବଶ୍ୟକ ସେଥିରେ କୌଣସି ବାଛବିଚାର ନ ରଖି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ବିଶ୍ୱକୁ ଯାହା ଯାହା ଦରକାର ଔଷଧଠୁ ଆରମ୍ଭ କରି ସବୁ ପ୍ରକାର ସାହାଯ୍ୟ କରିବାର ମନୋଭାବ ମନୋବୃତ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି କରିବାରେ ସେ ସବୁ ସମୟରେ ଦେଶକୁ ଏକ କରି ଛିଡ଼ା କରିବାର ଚେଷ୍ଟା କରିଛୁ ସାମାଜିକ ପ୍ରୟାସ ସମସ୍ତେ ଯଦି ପ୍ରୟାସ ଆମେ କରିବା ଯେମିତି ବିନା ଚେଷ୍ଟାରେ ବିନା ଉଦ୍ୟମରେ କିଛି ହୋଇପାରିବନି ସମସ୍ତେ ହାତ ଲଗାଇଲେ ସବୁ କାମ ହୋଇପାରିବ ଅସମ୍ଭବ କିଛି ନାହିଁ ସବୁ କଷ୍ଟ ହୋଇପାରେ ଅସମ୍ଭବ ଜିନିଷ କିଛି ନାହିଁ ପ୍ରୟାସ ହେଲେ ହୋଇପାରିବ ସେ ତାଙ୍କ କଥା ତ ରେଗୁଲାର ତାକୁ ଦୋହରାଇଛନ୍ତି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ଇଏ ଯେଉଁ କଥା ସେ କହି ଚାଲିଛନ୍ତି ଗୋଟେ ପରେ ଗୋଟେ ତାର କାରଣ ହେଉଛି ସମସ୍ତଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି ହେବ ସମସ୍ତେ ଚେଷ୍ଟା କରିବେ ଯେ ସବୁ ସରକାର କରିବ ଏଇଟା ନାହିଁ ସମସ୍ତେ ସମାଜ କରିବ ଦେଶ କରିବ ଏବଂ ବ୍ୟକ୍ତି କରିବ ଗୋଟେ ବ୍ୟକ୍ତି ଚାହିଁଲେ କେତେ କଥା କରିପାରୁଛି ଗୋଟେ ନ୍ୟୁକ୍ଲିୟସ୍ ଯେ ତିଆରି ହେଉଛି ଗୋଟେ ପ୍ରଧାନମନ୍ତ୍ରୀ ଏତିକି କାମ ଦେଶରେ ଆଜିକାଲି କରୁନାହାନ୍ତି ବିଶ୍ୱରେ କରୁଛନ୍ତି ବିଶ୍ୱନେତା ସେ ହେଇସାରିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସାରା ବିଶ୍ୱ ଦେଖୁଛି G20ର ସେ ଅଧ୍ୟକ୍ଷତା କରିବେ ଦେଶ ଗୋଟେ ପୃଥିବୀ ବିଶ୍ୱ ଗୋଟେ ନୂଆ ରାସ୍ତା ଦେଖାଇବେ ଇଏ ଯେଉଁ ପ୍ରୟାସ ଚାଲିଛି ବର୍ତ୍ତମାନ G20ର ଗାଁ ଗାଁ ଯେଉଁଭଳି ଅଭିଯାନ ସଚେତନତା ପ୍ରତି ସ୍ତରରେ ପ୍ରତି ବର୍ଗରେ ପ୍ରତି ଟେକ୍ନୋଲୋଜିଠୁ ଆରମ୍ଭ କରି କଳା ସଂସ୍କୃତି ପରମ୍ପରା ବିଶ୍ୱର ଶାନ୍ତି ସଂଗତି ସବୁ ବିଶ୍ୱ ପାଇଁ ଯେଉଁ କଥା ସେ ବାର୍ତ୍ତା ଦେଉଛନ୍ତି ଆଗେ ଦେଶ ପରେ ବିଶ୍ୱକୁ ଏକାକାର କରି ସମସ୍ତଙ୍କୁ ସାଙ୍ଗରେ ରଖିବା ଐକ୍ୟବଦ୍ଧ କରି ରଖିବା ଇଏ ପ୍ରୟାସ ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ କରୁଛନ୍ତି ବଡ଼ ମନରେ ବଡ଼ କାମ କରିବେ ବଡ଼ କଥା ବଡ଼ ମନରେ କରିବେ